ଗଡ଼ ଓଡ଼ିଶା, ମାଫିଆଙ୍କ କବ୍ଜାରେ କୋରାପୁଟ, କୋରାପୁଟରେ ବେଧଡ଼କ ଚାଲିଛି କାରବାର, ଏବେ 70 ଲକ୍ଷର ଗଞ୍ଜେଇ ଜବତ, ଗାଡ଼ିରୁ ବାହାରିଲା 712 କେଜିର ଗଞ୍ଜେଇ। ଶନିବାର ରାତିରେ ପୋଲିସର ପାଟ୍ରୋଲିଂ, ସୂଚନା ମିଳିଲା ଆନ୍ଧ୍ର ସୀମାନ୍ତରୁ ଜୟପୁରକୁ ଚାଲାଣ ଚାଲିଛି। ଆକ୍ସନ ମୁଡ୍ରେ ଆସିଥିଲା ମାଛକୁଣ୍ଡ ପୋଲିସ, ନମ୍ବର ନଥିବା ବୋଲେରୋକୁ ମାଛକୁଣ୍ଡରୁ 5 କିଲୋମିଟର ଦୂରରୁ ନିଜ କବ୍ଜାକୁ ନେଇଗଲା। ଘଡ଼ାବେଡ଼ା ବ୍ରିଜ୍ ନିକଟରେ ଗାଡ଼ିକୁ ଅଟକାଇଥିଲା ପୋଲିସ, ଗଞ୍ଜେଇ ଜବତ ହେଲା, କିନ୍ତୁ ଅନ୍ଧାରର ସୁଯୋଗ ନେଇ ଖସି ଯାଇଥିଲା ଡ୍ରାଇଭର। ରାଜ୍ୟରେ ବେଫିକର ଗଞ୍ଜେଇ ମାଫିଆ, ଖୁଲ୍ଲମ ଖୁଲା ଚାଲିଛି କାରବାର, ନା ଗୁଇନ୍ଦା ନା ପୋଲିସକୁ ଡର, ଲଗାତାର ଜବତ ଖବର ଆସୁଛି, କିନ୍ତୁ କାରବାର ଉପରେ ରୋକ ଲାଗୁନି। କିଛିଦିନ ତଳେ ଆସିକା ବସ୍ଷ୍ଟାଣ୍ଡ ଓ ଭଦ୍ରକରୁ ଜବତ ହୋଇଥିଲା ଗଞ୍ଜେଇ, ଗଜପତିରୁ ସୁରତ ଭାୟା ଭୁବନେଶ୍ୱର ହୋଇ ସୁରତରେ ପହଞ୍ଚିଥାନ୍ତା ଗଞ୍ଜେଇ। ଆସିକା ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଯୋଗେ ବସ୍ତା ବସ୍ତା ଗଞ୍ଜେଇ ଧରି ପହଞ୍ଚିଥାନ୍ତେ ଭୁବନେଶ୍ୱରରେ, ଆଉ ସେଠାରୁ ସିଧା ଯାଇଥାନ୍ତା ସୁରତ। ଭଦ୍ରକରୁ ଜବତ ଗଞ୍ଜେଇ ଗାଡ଼ି ବ୍ରହ୍ମପୁରରୁ ବାସୁଦେବପୁର ଦେଇ ବାଲେଶ୍ୱର ଯାଉଥିଲା। ଡିଜିପିଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। କୋରାପୁଟରୁ ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଆଉ ଏହି ସଂଖ୍ୟାରେ ଆଉ 700 କେଜି ଯୋଡ଼ି ହୋଇଛି। ସେହିପରି ଗତ 10 ବର୍ଷର ରେକର୍ଡ ଦେଖିଲେ ବର୍ଷକୁ ହାରାହାରି 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଉଛି, କିନ୍ତୁ ଗତ 5 ବର୍ଷର ରେକର୍ଡ ଦେଖିଲେ ଏହି ସଂଖ୍ୟା 414 କ୍ୱିଣ୍ଟାଲରେ ପହଞ୍ଚିଛି। କୋରାପୁଟରୁ ପରେଶ କୁମାର ଖିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।